प्लीज ମୁଁ ସେମିତି ଦେବି ନା କୋଉଟା ଆଉଟଡୋର ବନ୍ଦ ଅଛି କି ଏମର୍ଜେନ୍ସି ଆମର ରୁଟିନ୍ ମର୍ଣ୍ଣିଂରୁ ପୁରା ସେଇଟା ପାଇଁ ଆପଣ ଇନଚାର୍ଜକୁ ପଚାର ମୋ ବାଇକ୍ ଅଛନ୍ତି ଥିଲେ ମୁଁ ତ ଦେଖିଲେ ମୋର ଡ୍ୟୁଟି ଆଜି ସିଡ୍ୟୁଲ୍ ମୁଁ ଡ୍ୟୁଟି କରିବି ମୁଁ ବାଉଣ୍ଡ 5ଟା ଯାଏଁ କରିବି ନାଇଁ ନାଇଁ ପ୍ଲିଜ୍ ନାଇଁ ନାଇଁ କିଛି ମୋତେ ପ୍ଲିଜ୍ ମୋତେ କିଛି କୁହନ୍ତୁ ମୋର ମୁଁ ଡ୍ୟୁଟି କରୁଛି ଆଉ ମୋତେ କିଛି ବାଇକ୍ ମୁଁ ଜାଣିନି ବାବୁ ମୁଁ ମୋର ଡ୍ୟୁଟି କରୁଛି ଭୋଜି କଥା ମୋତେ କାହିଁ ପଚାରୁନି ମୋର ସିଡ୍ୟୁଲ୍ ଡ୍ୟୁଟି ୱିକ୍ଲି ଆଉ ତ କେହି କରୁନାହାନ୍ତି ନଟ୍ ଏ ସିଙ୍ଗଲ୍ ଦେଖୁନା ମୁଁ ଜଣେ ଥାଏ ମୁଁ ମୋର ଯେତିକି ମୁଁ କହିପାରିବି। ଶୁଣିଲେ ତ କ'ଣ କହିଲେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଡାକ୍ତର ଭକ୍ତି ପଟ୍ଟନାୟକ। ସେ ଏକା କରୁଛନ୍ତି ଏମର୍ଜେନ୍ସି ଓ ଆଉଟଡୋର୍ କାମ। ତେବେ ଅନ୍ୟ ଡାକ୍ତର ଓ କର୍ମଚାରୀଙ୍କ ଅନୁପସ୍ଥିତି ବିଷୟରେ ପଚାରିବାରୁ ଉତ୍ତର ରଖିଛନ୍ତି ସେ କିଛି ଜାଣିନାହାନ୍ତି। ଶୁଣନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି। आम टीम खोजिथिला कुआडे गले अन्य डाक्तर और कर्मचारी कौन भोजी भात पई जाइछंती कि डाक्तर और कर्मचारी देखंतु टिके एई दृश्य को किभली कार्यरत डाक्तर बाबू माने करूछंती मनमानी। कोविड महामारी समय रे हॉस्पिटल छाड़ी बणभोजी और नाच गीत रे मशगुल डाक्तर और कर्मी। सरकार टिके आखि खोली देखंतु आपण करिथिबा कोविड नियम रो किभली करा जाउछि उल्लंघन। देखिले तो कोविड नियमर किभली धजिया उड़ाउछंती एमाने आ कोविड कटकणा काहापई साधारण लोक एतिकी कले ताको थानारू कोर्ट जाई टणा हेबो परंतु एमानंक पई 7 खंड माफ मेडिकल कर्मी हेले बोली कोन एमाने आईन रु ऊर्ध्वरे विचार करिवे आपण।